ମାମୁଟା ମାମୁଁ ଆଚ୍ଛା ମାମୁଁ ଦେଖନ୍ତୁ ଉଭୟ ପଟେ କେମିତି କଥାବାର୍ତ୍ତା ହେଇଛନ୍ତି ନ ହେଇଛନ୍ତି ଆମେ ଜାଣିନୁ ବର୍ତ୍ତମାନ ପ୍ରସ୍ତୁତ ହେଇକି ଆସିଛି କି ନ ଆସେ ଆଚ୍ଛା 5,000 ଟଙ୍କା ଲାଗି ମାମୁଁର ପ୍ରସ୍ତୁତ ହେଇକି ଆସିଛି କି ନା କହିନାହାନ୍ତି ତେଣୁ ସେଟାକୁ ଆମେ ରଖାଯାଉ ସେଟା ଗଲା ନାଇଁ ନାଇଁ କଥା ଆମେ କାହିଁକି ନା ଆମେ ହଉଛୁ କାଣ୍ଡ ବରଗୁଲା ସେମାନେ ଝିଅ ଜ୍ୱାଇଁ ପଠାଇଛନ୍ତି ଆମେ ଆସିଛୁ ଆଉ ଯେଉଁଟା ନୀତି ନିୟମ ଉପରେ ଚାଲିଛି ଆମର ଗାଁ ଚିହ୍ନା ଦଉତା ଗୁଣ୍ଡା ଯେଉଁ ଆମ ପରିସର ଭିତରେ ଯେଉଁଟା କିମ୍ବା ଏବେ ଯେଉଁ ଆମର ଯେଉଁ ମୂଲଟା ଯେଉଁ ହିସାବରେ ଯାହା ଯେମିତି ଭାବରେ ଦିଆଯାଏ ଯେତିକିଟା ପରିସର ଭିତର କଥା ଆମେ ଟୁଟାଇବୁ ମାମୁଁ ମୂଲ କଥା ସେମାନେ ତାଙ୍କର କଥାବାର୍ତ୍ତା କ'ଣ ହେଇଥିବେ ନ ହେଇଥିବେ ତାଠୁ ହେବେ ଏବେ କହିବେ ଯେ ମାମୁଁ କହିବେ 5 ଟଙ୍କା ଖାଇବି ନାହିଁ କହିଗଲା 50,000 ଟଙ୍କା ଖାଇବି ତାଙ୍କ ପଛରେ ତାଙ୍କୁ ବୁଝାମଣା କଥା ତେଣୁ କଥା ତ ତମେ କାଲି ନା ଦେବାକୁ ତ ପଡ଼ିବ ଗାନିମରେ ଦେବ ସେ ନେଲେ ଫାଇନାଲ କର ଟିକେ ନାଇଁ ରହିଥା ତମ କଥା ଗୋଟେ ଫାଇନାଲ ହବ ଜଣେ କହୁଛନ୍ତି ନାଇଁ ଆଜ୍ଞା ସେ ଭାଇ କହୁଛି 5,000 ଆମର ନାହିଁ ନ ଆମର 15 ସମାଜରେ ଆପଣ ଟଙ୍କାଟେ ଦେଲେ ବି ମୁଁ 5,000 ଟଙ୍କା ପାଇଲି ଆପଣଙ୍କର ମତଲବ ଠିକ ନୁହଁ ନାଇଁ ନାଇଁ କଥାଟା ଠିକ କିଛି ନାଇଁ କଥା ମୁଁ କଣ ଆପଣ କହିଲି କି ଆଜ୍ଞା ନା ସେଟା ସବୁ ଜାଗାରେ କୁହାଯାଏ ଏଥିରେ କିଛି ନାହିଁ ଆଜ୍ଞା 5 ଟଙ୍କା 5,000 5 ଟଙ୍କା 5 ପଇସା ତ ପାଠରେ ଚାଲୁ ନାହିଁ 6 ଟଙ୍କା ଦେବେ ଆଉ ମତେ 5 ପଇସା ପାଇଲି 6 ଟଙ୍କା କାହିଁକି ଆମର 5 ଶୁଣନ୍ତୁ ଆଜ୍ଞା ଗୋଟେ କଥା କହିବି ବର୍ତ୍ତମାନ ଦୁନିଆରେ ତେଣୁ ସମାଜ ଉପରେ ଆମେ ଯେମିତି କଥାବାର୍ତ୍ତା ଯେମିତି ଶୈଳୀରେ କଥା ହେବା କଥା ସେମିତି ଶୈଳୀରେ କଥାବାର୍ତ୍ତା ହେଲେ ଠିକ ହବ ଖେଚଡ଼ ହେଲା ବେଳେ ଆଗରୁ ଆମେ ଖେଚଡ଼ ହେବା ପରେ ଖେଚଡ଼ ଆମେ ହେବା ତେଣୁ ଆମେ ସମାଜରେ ଯେଉଁ ଆମେ ନିର୍ଦ୍ଧାରିତ ରୀତିନୀତି ନିୟମ ଯେଉଁ ରଖିଛୁ ତା ପରିସର ଭିତରେ ହିଁ ବାବୁଲା ବାବୁ ଜଣେ ସେକ୍ରେଟାରୀ ଦୀର୍ଘ ଦିନ ହେଲେ ତଳେ ଆସନ୍ତି ତାଙ୍କର କାମ ଯୋଗୁଁ ତମେ କ୍ରିଟିସାଇଜ୍ କଲା ଭଳିଆ କଥାବାର୍ତ୍ତା କରିବ ଇଟ୍ ଇଜ୍ ନଟ୍ ପସିବୁଲ୍ ଏଇଟା ଠିକ୍ ଜିନିଷ ହିଁ ନୁହେଁ ଏଇଟା ସମ୍ଭବପର ହିଁ ନୁହେଁ ତେଣୁ ଆମେ ଯେଉଁ ପୂର୍ବରୁ ରଖିଛେ ଏଇଟା ଆଜି ରଖିନି ନାଇଁ ସିଆର କଥା ଏତେ କର ନାହିଁ ତମେ ଲାଗି ସେଟା ଖାଲି ଆଉ ଆପଣଙ୍କର କ'ଣ ରହିଲା ହଁ ପରା ସେଟା ବାପାର ଆଜ୍ଞା ବାପାର 5 ଟଙ୍କା ବାପାର ମାମୁଁ ମାଇ ଗାଇছে ନାଇଁ ନାଇଁ ମେନ୍ ଜିନିଷ ଏଇଟା ସରିଗଲା ଦେଢ଼ ଶାଶୁ ମଝିଆ ଶାଶୁ ଏବଂ ଶାଢ଼ୀ ସାନ ସରୁ ଶାଢ଼ୀ ବଡ଼ ସରୁ ବାବୁଲା ଘରର ମୁରବି ଦେଇଦେଲେ କଲେ ସେ ତାର ଯାହା କରବ ଆରେ ଆମେ ଘରର ମୁରବି ଦେଇଦେଲେ ସେ ବାଣ୍ଟୁ